ଭଗବାନଙ୍କ ମଧ୍ୟରେ ପାଚେରି ଉଠିଛି ବାଉଁଶ ବାଡ଼, ଆଉ ଏ ବାଉଁଶ ବାଡ଼ ଡେଇଁ ଭକ୍ତମାନେ ପହଞ୍ଚି ପାରିବେନି ନିଜ ମହାଦେବଙ୍କ ନିକଟରେ। ଆଜି ପବିତ୍ର ଶିବରାତ୍ରି, ଆଉ ଏ ଶିବରାତ୍ରିରେ ବେଦବ୍ୟାସ ପୀଠରେ ଜାରି ରହିଛି 144 ଧାରା ପବିତ୍ର ତ୍ରିବେଣୀ ସଙ୍ଗମ। ଆଜି କାଁ କାଁ ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ସମାଗମ ହୁଏ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ସେଠି ଆଜି ଭକ୍ତ ଶୂନ୍ୟ। ତେଣୁ ସିଧାସଳଖ ଆଲୋଚନା କରିବା, ଅଛନ୍ତି ଆମ ସହିତ ମନ୍ଦିରର ପୂଜକ, କ'ଣ ରହିଛି ଏ ଦୃଶ୍ୟ, ଆଉ କେମିତି ଏ ଜାଗରକୁ ସେମାନେ ପାଳନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ବାଦ ପକାଇବାକୁ ଜାଗା ହେଇଯାଉଛି, ଓଡ଼ିଶ ପକାଇଲେ ଚଳ କରେ, ଆଉ ଆଜି ପୁରା ଏଠି ଜନସଂଖ୍ୟା, ମନେ ବି ଭକ୍ତ ନାହାନ୍ତି, ପୁରା ଏକଥା ଦେଖିବା ଜୀବନ ଯଦି ପରିସ୍ଥିତି ଆଗରେ ଦେଖିବା ପ୍ରଶାସନର କଥା ଆମେ କେମିତି କହିବୁ ଆଗ୍ରହୀ ଲୋକ ଆମକୁ ଯେଉଁଟା ସେବା ପୂଜା ଆମର କାମ ସେଇଟା ହିଁ ଆମେ କରିବୁ। ଆଉ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କର କିଛି ଭାବିକି ନେଇଛନ୍ତି ପ୍ରତ୍ୟେକ ବର୍ଷ ଜାଗାରେ ଅନେକ ଭିଡ଼ ହୁଏ, ଆପଣମାନଙ୍କ ପାଇଁ ମଧ୍ୟ ଭଲ ବିପଇସା ରୋଜଗାରର ମାଧ୍ୟମ କରେ, ଯେହେତୁ ବହୁତ କୋଭିଡ଼ କଟକଣା ଏହା ପୂର୍ବରୁ ମଧ୍ୟ ଥିଲା, ମନ୍ଦିର ସମସ୍ତ ଧାର୍ମିକ ଅନୁଷ୍ଠାନ ଉପରେ କଟକଣା ଲାଗିଥିଲା, ଆମେ ଦିବାସ ମଧ୍ୟ ବନ୍ଦ ଥିଲା, ପୁଣି ଆପଣମାନେ ଯେଉଁ ଆଉ ଗୋଟେ ଆଶା ରଖିଥିଲେ ଜାଗାରେ ଭଲ ବିପଇସା କମେଇବେ ଆପଣଙ୍କୁ ପରିବାର ଚଳେଇବେ, ତେବେ ସେ ଆଶା ଆଶା ରହିଗଲା ଆଶା ଆଶାରେ ରହିଗଲା ଆଜ୍ଞା, ଦୁଇ ପଇସା କମେଇଥାନ୍ତୁ, କିନ୍ତୁ ଦୁଇ ପଇସାକୁ ଦେଖିଲେ କରୋନା ଯେଉଁ ସଂକ୍ରମଣ କଥାଟା ସେଇଟା ତ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ତେଣୁ ଗୋଟେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କୋଭିଡ଼ ଭିତରେ ବନ୍ଦ ରହିବ ମନ୍ଦିର କହିକି, ସେଇଟା ସ୍ୱାଗତ ଯୋଗ୍ୟ, କାହିଁକି ନା ଆମେ ଆଜି ପଇସାକୁ ଦେଖିବା କାଲି ଦେହ ଖରାପ ହେଇଯିବ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ କେଉଁଠୁ ପାଇବା, ଆଉ ଭଗବାନ ଆଉ ଭକ୍ତରୁ ଦୂରେଇ ଯାଇଛନ୍ତି ଏହି ସମୟରେ, କଟିଯିବ ସମୟଟା, ଏବେ କିନ୍ତୁ ସୋରିଷ ପକାଇଲେ ବି ଦେଖାଯାଏନି, ସେ ସୋରିଷ ବି ମାନେ କେଉଁଠି ପଡ଼ିବ ସେଇଟା ବି ଜଣାପଡ଼ୁନଥିଲା, ଏମିତିଆ ଭିଡ଼ ଲକ୍ଷାଧିକ ଲୋକ ଆଜି ଦିନରେ ଲକ୍ଷାଧିକ ଲୋକ ଦୀପ ଜାଳିକି ବସୁଥିଲେ, ଆଉ ନିଜର ଭକ୍ତିଭାବ ଜଣାଉଥିଲେ ଠାକୁରଙ୍କୁ, ତ୍ରିବେଣୀ ସଙ୍ଗମରେ ମଧ୍ୟ ବସୁଥିଲେ, ଜଣାପଡ଼ୁନଥିଲା ମାନେ ଲାଇଟ୍ ଜଳୁଛି ନା ଦୀପ ଜଳୁଛି, ଏତେ ମାତ୍ରାରେ ଲୋକ ଭିଡ଼ କରୁଥିଲେ, କିନ୍ତୁ ଏବେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି ସମସ୍ତେ ଭଗବାନ, ଆମେ ବି ଅସୁବିଧାର ସମ୍ମୁଖୀନ ହେଉଛୁ, ଭକ୍ତମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଭିକ ମାଗିକି ଦୁଇ ପଇସା ରୋଜଗାର କରୁଥିଲେ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବେପାରୀମାନେ ଯେଉଁ ମେଳାରେ ଆସୁଥିଲେ ସେମାନେ ବି, ଆଉ କୋଭିଡ଼ ହିସାବରେ ସରକାର ଯେତେବେଳେ ବନ୍ଦ ରଖିଛନ୍ତି ଆଉ ନିୟମକୁ ପାଳନ କରିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ, ଯେଉଁ ଆପଣଙ୍କର ଯେଉଁ ଲୋକମାନେ ଆସନ୍ତି, ଖାସ କରି କେଉଁ ଅଞ୍ଚଳରୁ ଆସନ୍ତି, ସହରରୁ ଆସନ୍ତି, ଅଲଗା ରାଜ୍ୟରୁ ମଧ୍ୟ ଆସନ୍ତି, ସେମାନଙ୍କ ମନରେ ଏଥର ନିଶ୍ଚିତ ଭାବେ ସେମାନେ ମଧ୍ୟ ଜାଣିପାରୁନଥିବେ ଆସୁଥିବେ ଫେରୁଥିବେ। ଆଜ୍ଞା, ସହର ବାହାରୁ କହିଲେ ଟାଟା, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଚେନ୍ନାଇ, ଏମିତି ବିଭିନ୍ନ ସ୍ଥାନରୁ ଆସନ୍ତି, ଖାସ କରିକି ଛତିଶଗଡ଼ରୁ ବି ଅଧିକା, ଆଉ ଝାଡ଼ଖଣ୍ଡରୁ ବି ଅଧିକା ଲୋକ ଆସନ୍ତି, ସେମାନେ ବି ଜଣେ ଦୁଇ ଜଣ ଫୋନ୍ କରୁଛନ୍ତି, ଆରେ ବାବୁ କ'ଣ ନନା ଆଉ ମେଳା ହେଉଛି ନା ହେଉନି, ମନ୍ଦିର ମନ୍ଦିର ତ ବନ୍ଦ ଅଛି, ଆଉ ଏପଟେ ତ ଆମର ତ ଖୋଲା ହେଲାନି, ଖୋଲା ହେଲା ଆମର ଓଡ଼ିଶାରେ ଯେତେବେଳେ ଚାଲିଛି ସଂକ୍ରମଣ ସେଇଟା କେଉଁଠି କେଉଁଠି ଖୋଲା ହେଇଯାଇଛି, କେଉଁଠି ବନ୍ଦ ରହିଛି, ସେଇଟା ସବୁ ସରକାର ଦେଖୁଛନ୍ତି, ସେଇ ଜାଗାକୁ ବନ୍ଦ ରଖୁଛନ୍ତି। ଆମେ ଦେଖୁଛନ୍ତି ଆରଡ଼ି କିମ୍ବା ଯେଉଁ ଭୁବନେଶ୍ୱର ମଧ୍ୟ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିର, ସେଠାରେ ଭକ୍ତି ଯାଇକି ଦୀପ ଜାଳି କରାଯାଉଛି, ସେ ବ୍ୟବସ୍ଥା କରାଯାଉଛି, ରାଉଲକେଲା ଚାହିଁ ମାନେ ରାଉଲକେଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କିମ୍ବା ରାଉଲକେଲା ପ୍ରଶାସନ ଚାହିଁପାରୁଥାନ୍ତା, କିଛି ସାମାଜିକ ଦୂରତ୍ୱ ସାନିଟାଇଜିଂ କରିକି ଭକ୍ତମାନଙ୍କୁ ତାଙ୍କ ଭଗବାନଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରିପାରୁଥାନ୍ତି। ହଁ, ସେଇଟା ହେଇପାରିଥାନ୍ତା, କିନ୍ତୁ ଯେଉଁଠି ଲକ୍ଷାଧିକ ଲୋକ ଭିଡ଼ ହେବାର ସମ୍ଭାବନା ରହୁଛି ସେ ଜାଗାରେ କେହି ମାନେ କରିବା ପାଇଁ ଚେଷ୍ଟା କରୁନାହାନ୍ତି, କାହିଁକି ନା ସେ କେହି ମାନନ୍ତିନି ଲୋକ, ଆମର ଖାସ କରିକି ବେଦିକାସରେ ମାନିବେ କି ନ ମାନିବେ ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ରହୁଛି, ଆଉ ସେଇଟା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ୍ ନେଇଛନ୍ତି। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ମନ୍ଦିରର ପୂଜକମାନେ ରହିଛନ୍ତି, ଯେଉଁ ତ୍ରିବେଣୀ ସଙ୍ଗମ ବେଦବ୍ୟାସ ପୀଠରେ ଯେଉଁ ପୂଜକମାନେ ରହିଛନ୍ତି, ସେ ପୂଜକମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଏଇଟା ସର୍ବ ପୁରାତନ ଶୈବପୀଠ, ଆଉ ଏଠି ପ୍ରବାଦ ଅଛି, ଏଠି ଯେଉଁମାନେ ଆସିକି ଶିବରାତ୍ରି ଦିନ ଦର୍ଶନ କରନ୍ତି କିମ୍ବା ଦୀପ ଜାଳନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ତେଣୁ ପ୍ରତ୍ୟେକ ବର୍ଷ ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, କେବଳ ସହର ନୁହେଁ କିମ୍ବା ସହର ଆଖପାଖର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଏଠି ଆସିଥାନ୍ତି ଭକ୍ତମାନେ ଆସିଥାନ୍ତି ଆଉ ନିଜ ଭଗବାନଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଏଥର ଏଠି ଜାରି ରହିଛି 144 ଧାରା, ଯେଉଁଥିପାଇଁ ଏହା ଭକ୍ତଶୂନ୍ୟ ଆଉ ଜନଶୂନ୍ୟ ହୋଇପଡ଼ିଛି, ଜଣେ ହେଲେ ବି ଭକ୍ତ ବେଦବ୍ୟାସ ପୀଠକୁ ଆସିପାରି ନାହାନ୍ତି କିମ୍ବା ତାଙ୍କୁ ଛଡ଼ାଯାଇନି, ଯାହାକୁ ନେଇ ଭକ୍ତମାନଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି ଆଉ ଦୁଃଖ ରହିଛି, ଆଉ ମନ୍ଦିରର ପୂଜକମାନେ ମଧ୍ୟ ନିଜ ଭକ୍ତଙ୍କୁ କିମ୍ବା ନିଜ ଶ୍ରଦ୍ଧାଳୁଙ୍କୁ ନ ପାଇ ସେମାନଙ୍କ ମନରେ ମଧ୍ୟ ଅସନ୍ତୋଷ କିମ୍ବା ଦୁଃଖ ଦେଖାଦେଇଛି। ରାଉଲକେଲାରୁ ଅନୁରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।